ଶେଷରେ ପୂର୍ବତନ ଫୁଟବଲ ଖେଳାଳି ତନୁଜା ବାଙ୍କର ଦୁଃଖ ଦୂର ହୋଇଛି ଏବଂ ଆଜି ଜିଲ୍ଲାପାଳ ନିଜ ହାତରେ ତନୁଜାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି। ଏକ ଘରୋଇ କମ୍ପାନୀରେ ସେ ଚାକିରି କରିବେ, ମାସକୁ 20,000 ଟଙ୍କା ଦରମା ମିଳିବ। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ତନୁଜା ବାଗ, ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା। ଆଚ୍ଛା ତନୁଜା, ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ। ଗତ ବର୍ଷେ ହେଲାଣି ଆପଣଙ୍କର ଦୁଃଖ ସାରା ଗଣମାଧ୍ୟମରେ ଛାଇ ହୋଇଥିଲା, ତ ଆଜି କେତେ ଖୁସି ଲାଗୁଛି? ଆଜ୍ଞା, ବହୁତ ଖୁସି ଲାଗୁଛେ। ଏତେ ଦିନ ଟାକିଲା ପରେ ବି ଟାକିଥିଲି, ଆଉ ଆଜି କଲେକ୍ଟର ଆଜ୍ଞା ମୋର ସବୁ କିଛି ଶୁଣିଲେ ଆଉ ମୋର ଲାଗି ମାନେ ଜବ୍ ଠିକ୍ କରିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଯିଏକି କାମ ଦେଇଛେ ଆମର ବେଦାନ୍ତ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ବହୁତ ବହୁତ ଖୁସି ଲାଗୁଛେ ଆଜିକା। ଅକ୍ଟୋବର 1 ତାରିଖରୁ ତୁମେ ଚାକିରିରେ ଯୋଗ ଦେଉଛ, ତ ତୁମେ କାଁ କାମ, ତୁମକୁ କାଁ କାମ ଦେଇଛନ୍, ତୁମେ କାଁ କାମ କରିବ? ଆଜ୍ଞା, ଏଇଟା କୋଚିଂ ହିଁ ଦେବି, ପିଲାମାନଙ୍କୁ ଶିଖାବି। ଝିଅ ପିଲା ବାହାରୁ ଚାହେ ପୁଅ ପିଲା ବାହାରୁ, ତାଙ୍କୁ ଖାଲି ଫୁଟବଲ କୋଚିଂ ଦେବି, ଶିଖାବି। ଆଚ୍ଛା, ତୁମେ ଗୋଟେ ସପନ ଥିଲା ଯେ ତୁମେ ହେଲେ ତୁମ ନିଜ ଝିଅକେ ଫୁଟବଲ ଖେଳାବ, ଭଲ ସ୍କୁଲରେ ପଢ଼ାବ, ତ ତୁମ ସପନଟା ସାକାର ହେବା ଭଳିଆ ଲାଗୁଛେ କାଁ ଏବେ ଚାକିରିଟା ପାଇଲା ପରେ? ଆଜ୍ଞା, ହଁ, ଏବେ ମୋତେ ପୁରା ଆଶା ବିଶ୍ୱାସ ଲାଗୁଛେ ଯେ ମୋର ବେଟିକେ ହିଁ ମୁଇଁ ବହୁତ ଆଗକେ, ମୋର ନୁ ବି ଯେନ୍ ସପନ ଦେଖିଥିଲି ସେଇଟା ହିଁ ପୁରା ହେବା କହିକିରି ମୋର ବହୁତ ଆଶା ବିଶ୍ୱାସ ବହୁତ ଲାଗୁଛେ ଆଜ୍ଞା। ତ ଆଜି କିଛି ସମୟ ଜିଲ୍ଲାପାଳ ହେଲେ ତୁମର ସାଙ୍ଗେ ଆଲୋଚନା କଲେ, ଜିଲ୍ଲାପାଳ ତୁମକୁ କାଁ କାଁଟା ପଚାରୁଥିଲେ ଆଜି? ଆଜ୍ଞା, କହିଲେ କି ମାନେ 2ଟା ଅଫର୍ ଦେଇଥିଲେ, କେନ୍ଟା ଦରକାର କହିକିରି କହିଲେ। ମୁଁ ଫୁଟବଲ ପ୍ଲେୟର, ମୁଇଁ ଫୁଟବଲ ପ୍ଲେୟର ହିସାବରେ ମୋତେ କୋଚିଂ ଦେବାଟା ହିଁ ମୋତେ ବେଟର୍ ହେବା କହିକିରି ତାଙ୍କୁ କହିଲି। ଆଉ ଖୁସି ତ କହିଲେ, ବୋଲେ ହଁ ଆଜ୍ଞା, ମୁଁ ବହୁତ ଖୁସି କହିଲି। ଆଚ୍ଛା, ତୁମର ଅସୁବିଧାକେ ନେଇକରି ଅନେକ ଆଡ଼ୁ ତୁମକୁ ଫୋନ୍ ଆସୁଥିଲା, ନିଜେ କିଛି ଦିନ ତଳେ ସବ୍ୟସାଚୀ ମିଶ୍ର ହେଲେ ଆମ ତୁମକୁ ଗୋଟେ ଅଫର୍ଟେ ଦେଇଥିଲେ ଗୋଟେ ଏକାଡେମୀରେ ଗୋଟେ ଯୋଗ ଦେବାର ଲାଗେ, ତ ଆଜି ତୁମକୁ ଚାକିରି ମିଳିଲା ପରେ ଆଜି କେମିତି ଲାଗୁଛି ଆପଣ? ଆଜ୍ଞା, ଆଉ ସେମାନେ ଯେତେବେଳେ ଫୋନ୍ କରୁଥିଲେ ମୋତେ ସେଇଟା ମାନେ ପୁରା ଭରସାର ଲେଖେ ନି ଲାଗୁଥିଲା, ଖାଲି ଫୋନ୍ କରିକିରି ମୋର ଦୁଃଖ ସୁଖ ବୁଝିକିରି କିଏ ଯେନ୍ଟା ହେଉଥିଲା ମାନେ ଦିଆ ଥୁଆର କଥା ଲାଗୁଥିଲେ, ନିହେଲେ ଏନ୍ତା କାମ ଦେମୁ କାଣା ଦେମୁ, ଖାଲି ସେଇଥିନ ହଟକି ଯାଉଥିଲା। ଲେକିନ୍ ଆଜିକା ଯେତେବେଳେ ଏ ଜିନିଷଟା ଦେଖିକିରି ଆଉ କଲେକ୍ଟର ଆଜ୍ଞା ସାଙ୍ଗେ ମାନେ କାମଟା ଦେଖିକିରି ଆଜି ବହୁତ ଖୁସି ଲାଗୁଛେ। ଆଉ ସେ ମନକର କଥା ବି ଗୋଟେ ପ୍ରକାର ଭୁଲି ଯାଇଛେ ଲେଖେ କଥା। ହଁ, ଗଲା ଜୁଲାଇ 2019 ମସିହା ତୁମର ଘରେ ତୁମର ଆଖିରୁ ଲୁହ ବାହାରୁଥିଲା, ଯେହେତୁ ତୁମର ସାଙ୍ଗସାଥିମାନେ ଗୋଟେ ଭଲ ଜାଗାରେ ଚାକିରି କରୁଛନ୍, ଭଲ କରି ଚଳୁଛନ୍, କିନ୍ତୁ ତୁମେ ଯେ ଅବସ୍ଥାରେ ଚଳୁଥିଲ ସେଥିରେ ନିଜେ ତୁମର କୋହକେ ସମରଣ କରିକି କାନ୍ଦି ପକେଇଥିଲ, ସେ ଦୁଃଖଟା କେମିତି ଲାଗୁଥିଲା, ସେ ସମୟଟା କେମିତି ବିତେଇଛ? ସାର୍, ବହୁତ ବହୁତ କଷ୍ଟ ଥିକେ ଏଇ ଦିନଟା ଯାଇଛେ, ଏଖେନ୍ ତ ଭାବୁଛେ ଏଥି ଏଖେନ୍ ମାନେ ସେଇ ଟାକେ ଆଉ ରିଟର୍ନ ନେଇ ଆସୁ କହିକିରି ମାନେ ଇଏ କରୁଛେ, ଭାବୁଛେ ମନେ ମନେ ସେ ଦିନ ଆଉ କେବେ ନି ପଡ଼ୁ କହିକିଲା। ଜଷ୍ଟ କିଛି ଦିନ ତଳେ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ଘରକେ ପହଞ୍ଚିଥିଲା, ଆପଣଙ୍କ ଦୁଃଖକେ ଜଣାଇଥିଲା, ଯେହେତୁ ବର୍ଷେ ପରେ ହେଲେ ସରକାର ତାଙ୍କର ପ୍ରତିଶ୍ରୁତି ଭୁଲି ଯାଇଥିଲେ, ତ ଆଜି ଚାକିରି ପାଇଲା ପରେ କାଁ ତୁମେ ଲୋକଙ୍କୁ କାଣା କହିବ? କାଣା କହିବି କି ମୁଇଁ ଏଇଟା କହିବି ଯେ କିଛି ବି ଦୁଃଖ ହେଲା ଯାହାଡ଼ା ହେଲା ସବୁ ମାନେ ଯେନ୍ତା ଆପଣ ଅଗର ଗଲେ କିଛି ବି ଚ୍ୟାନେଲ ମୋର ପାସ୍କେ ଯିଏ ବି ଯାଇଛେ ତାଙ୍କର ଥ୍ରୁ ନୁ ହିଁ ମାନେ ଜଣା ପଡ଼ିଲେ ସମସ୍ତେ ହିଁ ମାନେ ଉଠବେ, ଆଉ ଯେନ୍ତା ଏଖେନ୍ ଇଏ ଆଜ୍ଞା ଶୁଣିପାରିଲେ ମୋର କଥା, ସବୁ ଆପଣଙ୍କର ଥ୍ରୁ ନୁ ହିଁ ଶୁଣିପାରିଲେ। ସେ ଅନୁସାରେ ଗୋଟେ ପ୍ରକାର ଭାବେ ପହିଲେ ପ୍ରେସ୍ ମିଡ଼ିଆ ହିଁ ଆମର ଲାଗି ଭଗବାନ ଲେଖି ଲାଗିଲା ମୋତେ। ଓଡ଼ିଶାରେ ଖାଲି ଗୋଟେ ତନୁଜା ନାହିଁ, ଅନେକ ତନୁଜା ଆଜି ବି ହେଲେ ବହୁତ ଜଣ ଅଛନ୍, ଯେମାନେ କି ଜାତୀୟ ସ୍ତରରେ ଖେଳିକରି ଅବହେଳିତ ଅବସ୍ଥାରେ ଅଛନ୍, ତ ତାଙ୍କ ଲେବଲ୍ରେ ଆପଣ ସରକାରକେ କାଁ ଅପିଲ୍ କରିବେ? କହିବି ଯେ ମୋର ଲେଖେ ଏନ୍ତା ଦୁଃଖ କେହି ଦୁଃଖ କଷ୍ଟ କେହି ଏନ୍ତା ନି ଭୁଗନ୍, ଜଲ୍ଦି କିରି ତାଙ୍କର କଥା ଶୁଣନ୍, ମୋର ମୁଇଁ ଯେନ୍ତାକି ବରଷ ବରଷ ସାରା ଟାକି ପାରିଲି ସେନ୍ତା ଆଉ କେହି ନି କରୁନ୍, ଏନ୍ତା ନି କରୁନ୍, ମାନେ ଏନ୍ତା ଆଉ ଦୁଃଖ ନି ଭୁଗନ୍, ଆଉ ସରକାର ଯେତେ ଜଲ୍ଦି ହେଉଛେ ତାଙ୍କର କଥା ଶୁଣୁ। ଇଏ ଥିଲେ ପୂର୍ବତନ ଫୁଟବଲ ଖେଳାଳି ତନୁଜା ବାଗ, ତାଙ୍କର ଦୁଃଖ କଥା କହୁଥିଲେ ଏବଂ ଯେହେତୁ ସେ ଅକ୍ଟୋବର 1 ତାରିଖରୁ ତାଙ୍କର ଚାକିରିରେ ଯୋଗ ଦେଉଛନ୍ତି ଏକ ଘରୋଇ କମ୍ପାନୀରେ, ତ ନିଶ୍ଚିତ ଭାବରେ ସେ ଖୁସି ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ହେଲେ ସେ ଅପିଲ୍ କରୁଛନ୍ତି ଯେ ଆଉ ଅନ୍ୟ ଏକ ତନୁଜା ନ ବାହାରନ୍ତୁ ଏବଂ ସରକାର ପ୍ରତ୍ୟେକ ଖେଳାଳିଙ୍କ ଦୁଃଖ ସୁଖ ବୁଝନ୍ତୁ ବୋଲି ସେ ଅପିଲ୍ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ୍ ପରିସରରୁ ସୁରେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।